ନମସ୍କାର ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ରଜତ କୁମାର ମହାନ୍ତି ଆର୍ କେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର କାହାଣୀଟିଏ କହିବି। କାହାଣୀଟି ହେଲା, ଥରେ ଗୋଟେ ପକ୍ଷୀ ସମୁଦ୍ର ଉପରେ ସମୁଦ୍ରରୁ ତାର ଥଣ୍ଟରେ ବାରମ୍ବାର ପାଣି ଆଣି ବାହାରକୁ ଫୋପାଡ଼ୁଥାଏ। ଏହି ସମୟରେ ଆଉ ଗୋଟେ ପକ୍ଷୀ ଆସିଲା। ପକ୍ଷୀ ଆସି ତାକୁ ପଚାରିଲା, ତୁମେ କ'ଣ କରୁଛ? ତୁମେ କ'ଣ? ସେ କହିଲା, ମୁଁ ସମୁଦ୍ରରୁ ପାଣି ବାହାର କରି ଶୁଖାଉଛି ମୋର। ସେ କହିଲା, କାହିଁକି ଏମିତି କରୁଛ? ନା, ସେ ସମୁଦ୍ର ମୋର ଗୋଟେ ଛୁଆଟାକୁ ନେଇଯାଇଛି, ମୋର ଗୋଟେ ଛୁଆକୁ ସେ ନେଇଯାଇଛି। ସେ କହିଲା, ତୁମେ କ'ଣ ସମୁଦ୍ରକୁ ଶୁଖାଇ ପାରିବ? ଏଇଟା ବଡ଼ ସମୁଦ୍ର, ତୁମେ ଥଣ୍ଡାରେ। ସେ ପ୍ରଥମ ପକ୍ଷୀଟି କହୁଛି, ତୁମେ ଯଦି ସାହାଯ୍ୟ କରିବ ମୋତେ ସାହାଯ୍ୟ କର, ମୋତେ ପ୍ରଶ୍ନ କର ନାହିଁ, ମୋତେ ପରାମର୍ଶ ଦିଅ ନାହିଁ। ଏହାପରେ ସେ ଦ୍ୱିତୀୟ ପକ୍ଷୀଟି ତାକୁ ସାହାଯ୍ୟ କଲା। ସେ ମଧ୍ୟ ସେ ଥଣ୍ଟରେ ପାଣି ଆଣି ପକାଇଲା। ଏହିପରି ଚାହୁଁ ଚାହୁଁ ଗୁଡ଼ିଏ ଅନେକ ଗୁଡ଼ିଏ ପକ୍ଷୀ ଯେଉଁମାନେ ଆସିଲେ, ତାପରକୁ ତାପରେ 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 ଏମିତି ଲକ୍ଷ ଲକ୍ଷ ପକ୍ଷୀ ଆସିଗଲେ। ଲକ୍ଷ ଲକ୍ଷ ପକ୍ଷୀ ସେଇ କାମରେ ଲାଗିଗଲେ, ପାଣି ନିଷ୍କାସନ କରିବା ବା ପାଣି ଶୁଖାଇବା କାମରେ ଲାଗିଗଲେ। ଏହା ଦେଖି ଗରୁଡ଼, ବିଷ୍ଣୁଙ୍କ ବାହନ ଗରୁଡ଼ ସେଇ ବାଟରେ ଯାଉଥିଲେ। ଗରୁଡ଼ ଏହା ଦେଖି ସେଠୁ ଆସି ପଚାରିଲେ ଯେ, ଏ ତୁମେ କ'ଣ କରୁଛ? ସେଇ ଗୋଟିଏ ପ୍ରଶ୍ନ ସେ ପକ୍ଷୀଟି କହିଲା, ମୋତେ ମୁଁ ପାଣି ଶୁଖାଇବାକୁ ଚାହୁଁ, ଆମେ ପାଣି ଶୁଖାଇବାକୁ ଚାହୁଁଛୁ। ଗରୁଡ଼ଟି କହିଲା, ତୁମେ କ'ଣ ପାଣି ଶୁଖାଇ ପାରିବ? ସେ ସେଇ ପ୍ରଶ୍ନ ତାକୁ କଲେ ଯେ, ଆପଣ ଯଦି ସହଯୋଗ କରିବା କଥା କରନ୍ତୁ, ନହେଲେ ଆମକୁ ପ୍ରଶ୍ନ କରନ୍ତୁ ନାହିଁ। ଗରୁଡ଼ ସେଠୁ କିଛି ଉପାୟ ନ ପାଇ ତାଙ୍କୁ ସାହାଯ୍ୟ କଲେ। ସାହାଯ୍ୟ କଲା ପରେ କିଛି ସମୟ ପରେ ବିଷ୍ଣୁ ଦେଖିଲେ, ଗରୁଡ଼ଙ୍କୁ ଖୋଜିଲେ, ଗରୁଡ଼ ନାହାନ୍ତି। ଗରୁଡ଼ଙ୍କୁ ପଚାରିଲେ, ଖୋଜିଲେ, ଦେଖିଲେ ଗରୁଡ଼ ଏଇ କାମ କରୁଛନ୍ତି। ସେଠୁ ବିଷ୍ଣୁ ପଚାରିଲେ, ଏ ଗରୁଡ଼, ଏ ତୁମେ କ'ଣ କରୁଛ? ତୁମେ କ'ଣ ସମୁଦ୍ରକୁ ଶୁଖାଇ ପାରିବ? ଗରୁଡ଼ କହିଲେ, ପ୍ରଭୁ, ଯଦି ଆପଣ ଆମ କାମରେ ସାହାଯ୍ୟ କରୁଛନ୍ତି ତାହେଲେ ସାହାଯ୍ୟ କରନ୍ତୁ, ପରାମର୍ଶ ଦିଅନ୍ତୁ ନାହିଁ। ସେଠୁ ବିଷ୍ଣୁ ଶେଷରେ ବିଷ୍ଣୁ କ'ଣ କଲେ ନା, ସେଇ କାମ କରିବାକୁ ଗଲେ। ଯେତେବେଳେ ବିଷ୍ଣୁ ଗଲେ ସେ କାମ କରିବା ପାଇଁ, ସେତେବେଳେ ସମୁଦ୍ର ଡରିଗଲା, ଡରିଗଲା ଏବଂ ଆସି ବିଷ୍ଣୁଙ୍କୁ ପ୍ରଣାମ କଲା। ପ୍ରଣାମ କଲା ପରେ ବିଷ୍ଣୁ ସେତେବେଳେ ସବୁ କଥା ଜାଣିଲେ। ଜାଣିଲା ପରେ ସେ ସମୁଦ୍ର ସେ ପକ୍ଷୀ ଯେଉଁ ପକ୍ଷୀର ଛୁଆଟିକୁ ପକ୍ଷୀକୁ ଫେରାଇ ଦେଲା, ପକ୍ଷୀକୁ ପକ୍ଷୀର ଛୁଆଟିକୁ ପକ୍ଷୀକୁ ଫେରାଇ ଦେଲା। ବନ୍ଧୁଗଣ, ବର୍ତ୍ତମାନ ଆମର ଏଇ କହିବାର ତାତ୍ପର୍ଯ୍ୟ ହେଉଛି ସହଯୋଗର, ମୋର ଏଇ କହିବାର ତାତ୍ପର୍ଯ୍ୟ ହେଉଛି ସହଯୋଗରେ ଆମେ ଅନେକ କିଛି କାମ କରିପାରିବା। ଖାଲି ପରାମର୍ଶ ଦେଲେ ହେବ ନାହିଁ। ପରାମର୍ଶ ଆମେ ଖାଲି ପରାମର୍ଶ ଦେବା କିନ୍ତୁ କୌଣସି କାମରେ କାହାକୁ ସହଯୋଗ କରିବା ନାହିଁ, ସେଥିରେ କୌଣସି କାମ କୌଣସି ସମାଜର ଉନ୍ନତି ହୋଇପାରିବ ନାହିଁ, ଦେଶର ଉନ୍ନତି ପାଇପାରିବନି ନା ପରିବାରର ଉନ୍ନତି ହୋଇପାରିବ ନାହିଁ। ସେଥିପାଇଁ ବର୍ତ୍ତମାନ ଆମ ଦେଶ ପାଇଁ ଯେଉଁ ପରିସ୍ଥିତି, ଯେଉଁ ଦେଶ ଯେଉଁ ପରିସ୍ଥିତିରେ ଗତି କରୁଛି, ସେଥିରେ ଆମେ ସମସ୍ତେ ଦଳମତ ନିର୍ବିଶେଷ ଯଦି ସମସ୍ତେ ଆମେ ସହଯୋଗ କରିବା, ତାହେଲେ ଆମ ଦେଶ ବିକାଶ ପଥରେ ଆଗେଇ ଯିବ, ଏହା ହିଁ ଏବଂ ଆମର ଗୌରବ ଅର୍ଜନ କରିବ। ଏହା ହିଁ ଆମର ମୋର କହିବାର ଉଦ୍ଦେଶ୍ୟ। ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ଏହାକୁ ଟିକେ ଲାଇକ୍ କରିବେ ଏବଂ ଭିଡ଼ିଓଟି ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କ କମେଣ୍ଟ ବକ୍ସକୁ ଯାଇ ଆପଣ ସୁଚିନ୍ତିତ ମତାମତ ଦେବେ, ଦେବାକୁ କେବେ ଭୁଲିବେନି। ନମସ୍କାର।